ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି। ହରିପୁର ନାମକ ଏକ ଗାଁ ଥିଲା। ସେହି ଗାଁରେ ହରି ଭକ୍ତମାନେ ବହୁତ ଥିଲେ। ହରି ଭକ୍ତମାନଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସେଥିପାଇଁ ଗାଁର ନାଁ ହରିପୁର ରଖାଯାଇଥିଲା। ବିଦ୍ୟାଧର ନାମକ ଜଣେ ପରମ ବୈଷ୍ଣବ ପରମ ଜ୍ଞାନୀ ସେହି ହରିପୁର ଗାଁରେ ରହୁଥିଲେ। ଯେତେବେଳେ ହରିପୁର ଗାଁରେ କୌଣସି ବିପଦ ସଙ୍କଟ ଆସେ, ସେତେବେଳେ ଗାଁର ଲୋକେ ବିଦ୍ୟାଧର ପଣ୍ଡିତ ପାଖକୁ ଆସନ୍ତି ଏବଂ ନିଜର ସମସ୍ୟା, ଗାଁର ସମସ୍ୟା ଉପରେ କୁହନ୍ତି। ବିଦ୍ୟାଧର ନିଜର ଜ୍ଞାନ ବୋଲି, ବୁଦ୍ଧି ବୋଲି, ଯୋଗ ବୋଲି, ସିଦ୍ଧି ବୋଲି ଗାଁର ପ୍ରତ୍ୟେକଟି ବ୍ୟକ୍ତିର ଛୋଟ ବଡ଼ ସମସ୍ୟାକୁ ଦୂର କରିଥାନ୍ତି। ଥରେ ହରିପୁର ଗାଁକୁ ଏକ ଭିକାରୀଟିଏ ଭିକ୍ଷା ମାଗିବା ପାଇଁ ପରମ ବୈଷ୍ଣବ ବିଦ୍ୟାଧର ଘର ସାମନାକୁ ଯାଇ ମଧୁର ସ୍ୱରରେ ଭିକ୍ଷା ଦିଅ ବୋଲି କହିଲା। ଏହି ଶବ୍ଦ ଶୁଣିବା ମାତ୍ରେ ପଣ୍ଡିତ ବିଦ୍ୟାଧର ଅଳ୍ପ କିଛି ଟଙ୍କା ଆଉ ଚାଉଳ ଧରି ଘରୁ ବାହାରକୁ ଆସିଲେ ଏବଂ ଭିକାରୀକୁ ଦାନ ଦେଲେ। ଭିକାରୀ ବିଦ୍ୟାଧରକୁ ଦେଖି ମନରେ ଭାବିଲା, ସୂର୍ଯ୍ୟ ପରି ତେଜ ୟାଙ୍କ। ଏଇ ମଣିଷଟା ଗାଁର ଅନ୍ୟ ମଣିଷଠୁ ଭିନ୍ନ ପରି ଜଣା ପଡୁଛନ୍ତି। କଥା କ'ଣ? ଏମିତି ଭାବି ଭିକାରୀଟି ବିଦ୍ୟାଧରକୁ ପଚାରିଲା, ହେ ଭାଇ, ଆପଣ ମୋତେ ଭିକ୍ଷା ଦେଲେ। ଆପଣ ଯଦି ମୋ ପ୍ରଶ୍ନର ଉତ୍ତର ଦେଇପାରନ୍ତେ ତେବେ ମୋତେ ଖୁସି ମିଳନ୍ତା। ଏ କଥା ଶୁଣିବା ପରେ ବିଦ୍ୟାଧର କହିଲେ, କଥା କ'ଣ କୁହ? ଭିକାରୀଟି କହିଲା, ହେ ଭାଇ, ଆପଣ ପ୍ରକୃତରେ କି? ଆପଣଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ତୁମ ଗାଁର ଅନେକ ଲୋକଙ୍କ ଘରକୁ ଭିକ୍ଷା ମାଗିବା ପାଇଁ ଯାଇଥିଲି, କିନ୍ତୁ କାହାରି ମୁଖମଣ୍ଡଳରେ ଆପଣଙ୍କ ପରି ତେଜ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ପରିଚୟ ଜାଣିବାକୁ ଚାହୁଁଛି। ତାପରେ ବିଦ୍ୟାଧର ପଣ୍ଡିତଟି କହିଲେ, ଯଦି ମୋ ପରିଚୟ ପାଇଲେ ତୁମକୁ ଖୁସି ମିଳିପାରିବ, ତେବେ ମୁଁ ମୋ ପରିଚୟ କହୁଛି, ଏବେ ଶୁଣ। ମୁଁ ହେଉଛି ଜଣେ ଜ୍ଞାନୀ, ମୁଁ ହେଉଛି ଜଣେ ପଣ୍ଡିତ ଏବଂ ବୈଷ୍ଣବ। ମୁଁ ଗାଁର ସୁଖ ଦୁଃଖ କଥା ବୁଝେ। ଗାଁର ପ୍ରତ୍ୟେକଟି ସମସ୍ୟାର ସମାଧାନ ମୁଁ ଜ୍ଞାନ, ବୁଦ୍ଧି, ଯୋଗ, ସିଦ୍ଧି ମାଧ୍ୟମରେ କରିଥାଏ। ଭିକାରୀ ଜଣକଟି ବିଦ୍ୟାଧର ଠାରୁ ଏତିକି କଥା ଶୁଣି ବହୁତ ଆନନ୍ଦିତ ହେଲା। କାରଣ ଯେତେବେଳେ ଭିକାରୀ ଛୋଟ ଥିଲା, ସେତେବେଳେ ଭିକାରୀକୁ ତା ମା କହିଥିଲା, ଯେଉଁଦିନ ଗୋଟିଏ ଜ୍ଞାନୀ ବୈଷ୍ଣବ ପଣ୍ଡିତ ସହ ତୋର ଦେଖାହେବ, ସେ ଦିନ ତୋର ଭାଗ୍ୟ ଉଜ୍ଜ୍ୱଳ ହେବ, ସବୁ ସମସ୍ୟା ଦୂର ହେବ ଏବଂ ତୋର ସମସ୍ତ ପ୍ରକାରର ଦୁଃଖ ମଧ୍ୟ ଆଉ ରହିବ ନାହିଁ। ଏମିତି ମୋତେ ମୋ ମା ମୋ ପିଲାଦିନରେ କହିଥିଲା। ବହୁତ ଗାଁ ବୁଲି ବୁଲି ଭିକ ମାଗିଛି ମୋ ଜୀବନରେ, କିନ୍ତୁ ଆପଣଙ୍କର ପରି ଜ୍ଞାନୀ ବୈଷ୍ଣବ ପଣ୍ଡିତ ସହ ମୋର ଦେଖା ହୋଇନଥିଲା। ମୋ ମାର କଥା ସତ ହେବାକୁ ଯାଉଛି, ମୋର ଦୁଃଖ ଦିନ ଦୂର ହେବାକୁ ଯାଉଛି। ପଣ୍ଡିତ ଜଣକଟି ଭିକାରୀର କଥା ଶୁଣି ଖୁସି ହେଉଥାନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଉଥାନ୍ତି। ଭିକାରୀଟି କହିଲା, ହେ ଭାଇ, ମୋ ମନରେ ବାଲ୍ୟକାଳରୁ ଏକ ପ୍ରଶ୍ନ ଆସୁଛି ଯେ କିଏ କେଉଁ ସମୟରେ କାମରେ ଆସନ୍ତି। ଏ ପ୍ରଶ୍ନର ଉତ୍ତର ଆପଣ ଯଦି ଦେଇପାରିବ, ତେବେ ଦୟାକରି ମୋ ପ୍ରଶ୍ନର ଉତ୍ତର ଆପଣ ମୋତେ ଦିଅନ୍ତୁ। ଭିକାରୀ ଠାରୁ ଏ ପ୍ରଶ୍ନଟି ଶୁଣି ପଣ୍ଡିତ ବିଦ୍ୟାଧର ମନରେ ବହୁତ ଖୁସି ହେଲେ। କିଏ କେଉଁ ସମୟରେ କାମରେ ଆସେ? ବିଦ୍ୟାଧର ଭିକାରୀକୁ ଚାହିଁ କହିଲେ, ହେ ଭାଇ, ଏବେ ମନ ଦେଇ ଶୁଣ। ପଇସା ମଣିଷର ଜୀବନ ଥିବା ଯାଏ କାମରେ ଆସେ। ମଣିଷ ମଲା ପରେ ପଇସା କାମରେ ଆସେ ନାହିଁ, ପୁଣ୍ୟ ହିଁ କାମରେ ଆସେ। ମଣିଷ ଭିତରେ ଥିବା ବୁଦ୍ଧି ଓ ଭକ୍ତି ବିପଦ ସମୟରେ କାମରେ ଆସେ। ଧନ ଓ ବଳ ବିପଦ ସମୟରେ କାମରେ ଆସେ ନାହିଁ। ସଡ଼କରେ ଯିବା ପାଇଁ ସାଇକେଲ, ମୋଟର ଗାଡ଼ି କାମରେ ଆସେ, କିନ୍ତୁ ସମୁଦ୍ରରେ ଯିବା ପାଇଁ ସାଇକେଲ, ବସ୍ ଗାଡ଼ି କାମରେ ଆସେ ନାହିଁ। ସେଠି ଜାହାଜ କାମରେ ଆସେ। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ପାଇଁ ସାଇକେଲ, ବସ୍ ଗାଡ଼ି, କାର୍ କାମରେ ଆସେ, କିନ୍ତୁ ବିନା ପୋଲ ଥିବା ନଈରେ ଯିବା ପାଇଁ ଡଙ୍ଗା ହିଁ କାମରେ ଆସେ। ଭିକାରୀକୁ ଚାହିଁ ବିଦ୍ୟାଧର କହିଲେ, ମଣିଷର ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ପ୍ରକାରର ସାମଗ୍ରୀ ବିଭିନ୍ନ ଭାବରେ କାମରେ ଆସିଥାଏ, କିନ୍ତୁ ସବୁ ସ୍ଥାନରେ ସବୁ ଜିନିଷ ଯେ କାମରେ ଆସିବ ଏହା ସତ୍ୟ ନୁହେଁ। କଲିଯୁଗ ମଣିଷ ଟଙ୍କା ପଛରେ ପାଗଳ। କିନ୍ତୁ ଟଙ୍କା ବି ସବୁ ଲୋକରେ କାମରେ ଆସେ ନାହିଁ। କେବଳ ପୃଥିବୀ ଲୋକରେ ହିଁ ଟଙ୍କାର ମହତ୍ତ୍ୱ ରହିଛି। ସ୍ୱର୍ଗ ଲୋକ, ନରକ ଲୋକ, ଏମିତି ଅନ୍ୟ ଲୋକରେ ଟଙ୍କାର କିଛି ମହତ୍ତ୍ୱ ନାହିଁ। ହେ ଭାଇ, ମନେ ରଖ, ବୁଦ୍ଧି, ଭକ୍ତି ଓ ଧର୍ମ ହିଁ ସବୁ ସ୍ଥାନରେ, ସବୁ କାଳରେ, ସବୁ ଲୋକରେ କାମରେ ଆସେ। କିଛି ସମୟ ପାଇଁ ତାର ମହତ୍ତ୍ୱ ହୁଏତ କମି ଯାଇଥାଇପାରେ, କିନ୍ତୁ ସବୁ ସ୍ଥାନରେ, ସବୁ କାଳରେ ବୁଦ୍ଧି, ଭକ୍ତି ଓ ଧର୍ମ କାମରେ ଆସିଥାଏ। ଭିକାରୀଟି ବିଦ୍ୟାଧରକୁ ଚାହିଁ କହିଲା, ବାସ୍ତବରେ ଆପଣ ହେଉଛନ୍ତି ଜଣେ ପରମ ଜ୍ଞାନୀ। ଆପଣ କହିଲେ ବୁଦ୍ଧି, ଈଶ୍ୱର ଭକ୍ତି ଓ ଧର୍ମ ହିଁ କାମରେ ଆସେ। ଆଜିଠାରୁ ମୋ ଜୀବନ ପରିବର୍ତ୍ତନ ହୋଇଗଲା ଆପଣଙ୍କ ପାଇଁ। ମୋ ମା ଯାହା କହିଥିଲା ବାଲ୍ୟକାଳରେ, ଆଜି ସତ ହେଲା। ମୁଁ ଆଉ ଏବେ ମୂର୍ଖ ହୋଇନାହିଁ କି ଭିକାରୀ ହୋଇ ମଧ୍ୟ ଆଉ ରହିବି ନାହିଁ। ବୁଦ୍ଧି ବଳେ ମଣିଷ ଗରିବରୁ ଧନୀ କେମିତି ହୁଏ, ଆଗାମୀ ଅଧ୍ୟାୟରେ କହିବୁ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଏବଂ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ଆଣିବୁ, ଯାହାକି ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ପୁନର୍ବାର ରହୁଛୁ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। Yeah.